ଗଧ ଆଜି ସବୁ ସାଧା ଖାଇବାରେ ହଉଥିବ ବାଧା। ତୁ ଆଉ ଚିନ୍ତା କରନା, ମୁଁ ଶୁକୁରାମୁ କହିଦେଇଛି କାଲି ରାତି ପାଉ ପାଉ 5 କେଜି ମଟନ ଆଣିକି ଦେଇଯିବ। ମନ ଇଚ୍ଛା ଯେତେ ଖାଇବା। ରାତି ପାଇଲେ 5 କେଜି ମଟନ, ପାଖାପାଖି 3,500 ଟଙ୍କା। ମତେ ଯାହା ଲାଗୁଛି ଇଏ ଟଙ୍କାଟା ବି ଆମ 2 ଜଣଙ୍କୁ ଦବାକୁ ପଡିବ। ଇଏ ଜାଗାରେ ଆଉ ରହିବନି, ଯେତେ ଶୀଘ୍ର ଆମକୁ ଏ ସ୍ଥାନ ଛାଡି ପଳେଇ ଯିବାକୁ ପଡିବ। लो मामू खाई दउनु, कोन एमिति भाबुछु?